नमस्कार प्राइम डिबेट को स्वागत करुछु अविनाश विवादियों पोलावरम प्रकल्पर स्पिलवे एवं स्पिल चैनल कामर टेंडर बंद पई केंद्र निर्देश परे आंध्र सरकार खपा होइछंती एवं एई समय रे मौका देखी चौका मारिबा पई चेष्टा करा जाइछि नवीन पटनायक एवं तेलंगाना उपमुख्यमंत्री ए समय रे भेटघाट होइछि एवं तेलंगाना रो समर्थन मिलिछि ए विवादियों पोलावरम प्रकल्प को नै ओडिसा रो जा अभिमुख्य रहिछि ताकु तेलंगाना समर्थन करिछि एवं अन्य पटे विरोधी मध्ये यहाकु नै प्रतिक्रिया प्रकाश करिछंती जे कहिछंती विरोधी दल नेता जे सरकार यहाकु नै उत्पुल्लित होवार कोनोसी कारण नाही काहे किना सरकार एजाए तथ्य रखि पारि रहंती जे केते प्रकृति रे खेती होउछि केते अंचल जलमग्न होउछि से प्रकार रो तथ्य सरकार को पाखरे नाही तो यहाकु नै उत्साहित होवार किछि कारण नाही एवं सहयोग मगा जाइनि विरोधी मानुकु एवं सेति पई आमे सहयोग करिनाहु एक कथा मध्ये कुआ जाइछि एवं अन्य पटे भारतीय जनता पार्टी मध्ये प्रतिक्रिया रखिछि जे निजर अपारगता को लुचेबा पई सरकार एभली एक प्रसंग को बारंबार उठाई चलिछंती याकु अस्त्र करिछंती विभिन्न जगह रे नाराबाजी करिछंती अनेक जगह रे बंद पालन हिछि राजभवन मध्ये जाइछंती राष्ट्रपति को उद्देश्य रे स्मारक पत्र दे जाइछि अन्य पटे बिजु जनता दल कहिछि जे ठीक भाबरे चलिछि ए कार्य एवं ए कार्य रे जहां अग्रगति करिया कथा आमे करूछु से कथा आमे मध्ये बुझुछि पूरा प्रसंग को नै पोलावरम पाला पूर्ण तरह पॉलिटिक्स ही आगो को आसीछि एवं यहाकु नै राजनीति सरगर्म रहिछि ए प्रसंग को नै रहिछि आजरा प्राइम डिबेट पोलावरम पॉलिटिक्स तबे किसी गुरुत्वपूर्ण प्रश्न सामना को आसुछि तेलंगाना समर्थन परे पलटी जीव कि पोलावरम मामला ए मामला रे किछि नुवा बडो आसीबो कि ए कथा वर्तमान सामना को आसुछि किछि ट्विस्ट रो कथा सामना को आसुछि एवं प्रकल्प सरी आसुथवा बेले विवाद को तेजीबा केते फलप्रद काहि किना सरकार आशा रखिछन्ती तांकर जे 2018 मार्च रे प्रकल्प कार्य सारिबे वर्तमान प्रकल्प प्राय पाखापाखि सरी आसिलानी तो यहाँ को नहीं वर्तमान समय जो विवाद तेजुची ता केते फलप्रद हेबो बा ओडिसा को केते सुहाइबो तेलंगाना को केते सुहाइबो समर्थन परिवर्तन विरोधी राज्य को विरोध करिबा केते दूर यथार्थ एवं विरोधी एभली पई विरोध करूछंती कि राजनीति पई विरोध करूछंती कि हा केते दूर यथार्थ रहूची प्रकल्प रा स्पिल वे टेंडर बंद पई केंद्र निर्देश किछि ट्विस्ट आनिबो कि एथरे किछि अग्रगति करिबो कि ओडिसा पई किछि नुवा आशा कि एवं वास्तव रे सरकार को पाखरे खेय खेतिर सटीक तथ्य अछि ना नाही ए प्रसंग रे मध्य जहाकु नि राजनीति जोर धरिछे पूरा प्रसंग रे आलोचना पई हमसत अछंती तेजेश्वर परिडा बीजेडी नेता हमसत समीर महांती बीजेपी उपसभापति अछंती सुक्त मनोज महापात्र कांग्रेस मुखपात्र अछंती प्रथमे सुक्त तेजेश्वर परिडा आपन को निकट आरंभ करिया को चाहिबी मुख्यमंत्री अनेक थरो ए प्रसंग रे चिट्ठी लिखि छंती अनेक थरो दिल्ली जाई छंती केते दूर ए कथा उठै छंती न उठै छंती तांकु जणा आपन को दल को जणा प्रकृत रे ए भितरे गोटिए कथा सत जे आरो वर्ष ए प्रोजेक्ट सरिबो ए दिगरे आपन किछि मात्रा रे आगे पल्ले नाही 10 वर्ष भितरे सुप्रीम कोर्ट रु गोटे स्टे भी आनी पारलेनी देखंतु माननीय मुख्यमंत्री केवल नुहंती पूरा ओडिसा बासी केते लड़ई करिसंती पल्ली रु दिल्ली जाए एवं ए कथा केवल राज्यवासी नुहंती पूरा भारतवर्षर अनेक राज्य केंद्र सरकार समस्त जानिछन कोन लड़ई करछन्ती आपण जहा लड़ई हिछि दीर्घ दिनर लड़ई चलिछि मु मध्ये निजरे मने अछि कोन दक्षिण ओडिसा रे बंद पालन करिबा राजभवन को जिबा सुनतो आज्ञा पोलावरम पई पांच माने सात आठ वर्ष तले जत लड़ई होता जंतर मंत्र मुझे दिल्ली थी आम देखी कि भाव में विजु जनता दल सांसद मैंने जाकर लड़े करते मुझक सात आठ वर्ष तलर कथा कहूँ आंध्र प्रदेश भवन आगे जा धारणा दवा आंदोलन करवा केमी मुझे से अंतर्भुक्त होती तेणु आमको ये कह दरकार नहीं पार्लियामेंट भितर केते लड़ई हिछि पार्लियामेंट भितर केते प्रश्न उठछि केते थरो माननीय मुख्यमंत्री चिट्ठी लिखिछन्ति केते थरो ओडिसा सरकार लिखिछन्ति एक कथा जानतु कथा होछि एथि केतेटा मौलिक प्रश्न आसुछि जोटा आज मु भाबुछि एथि आलोचना हबा दरकार मौलिक प्रश्न होछि पोलावरम संपर्क रे आज एथि विरोध दल नेता कोन कहिले मु जानिनि एटा कांग्रेस दल जातीय कांग्रेस बा दिल्ली रे जो कांग्रेस अछि से कांग्रेस रो स्टैंड कि नहि अर्थात ओडिसा रे कांग्रेस दल रो जने माननीय जो विरोध दल नेता से कथा कहउछन्ति किंतु ए कथा को तेलंगाना रे थिबा कांग्रेस रो नेता माने ए कथा कहिबे कि जे आगे आमे पोलावरम को नेकि आमे पोलावरम चाहुछु आमे पोलावरम विरोध बा बंद हो बोली तो राज्य कांग्रेस कहउछे का कांग्रेस गोटे जातीय दल कांग्रेस ओडिसा रे गोटे कथा कहिबो तेलंगाना रे गोटे कथा कहिबो आंध्र प्रदेश रे गोटा कथा कहिबो छत्तीसगढ़ रे गोटा कथा कहिबो मु प्रश्न पचारुची माननीय विरोध दल नेता कहिबे कि तांकर नेता छत्तीसगढ़ रे कोन चाहौचंती तांकर नेता
ତେଲେଙ୍ଗାନାରେ କ'ଣ ଚାହୁଁଛନ୍ତି। ଠିକ୍ ସେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାରେ ଏଇ କଥା କହୁଛନ୍ତି, ଛତିଶଗଡ଼ ଯେତେବେଳେ ଏହାକୁ ବିରୋଧ କରୁଛି ଆଉ ତେଲେଙ୍ଗାନା ଯେତେବେଳେ ଏହାକୁ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ବା ତାଙ୍କର ଯୋଉ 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 ପ୍ରତ୍ୟେକଟି ନେତା ସେମାନେ ତେଲେଙ୍ଗାନା ଆଉ ଛତିଶଗଡ଼ରେ ପୋଲାଭରମକୁ ବିରୋଧ କରୁଛନ୍ତି। ଆପଣ କ'ଣ ଚାହୁଁଛନ୍ତି ଏବଂ ଯାହା ଚାହୁଁଛନ୍ତି ସଫଳ ହେଇଛି କି? ଏତେ ବର୍ଷ ହେଇଗଲାଣି, ସୁପ୍ରିମକୋର୍ଟରୁ ଗୋଟେ ଷ୍ଟେ ଆପଣ ଆଣିପାରିଲେନି, ଯାହାକୁ ନେଇ ଆପଣଙ୍କୁ ସରବ୍ୟ ଶିକାର ହେବାକୁ ପଡିଛି ଅନେକ ସମୟରେ। ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ତେଲେଙ୍ଗାନାକୁ ଏଠି ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ ଯେ ଯେତେବେଳେ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ମହୋଦୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗତକାଲି ଆସିଥିଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଏଠି ଏଠି ଯୋଉ କଥା ଉଠୁଛି ଏଗା ଖୁସି ହେଉଛନ୍ତି ଉତ୍ଫୁଲ୍ଲିତ, କେହି ତ ଉତ୍ଫୁଲ୍ଲିତ ହଉନାହାନ୍ତି, କେହି ତ ଖୁସି ହଉନାହାନ୍ତି। ଆମର ଜଙ୍ଗଲ ଜମି ଯାଉଛି, ଆମର ଗାଁ ବୁଡି ଯାଉଛି, ଆମର ଜୀବନ ଜୀବିକା ଯାଉଛି, ଆମେ ସମସ୍ତେ ଦୁଃଖରେ ଅଛୁ। ଶୁଣନ୍ତୁ, ତଥ୍ୟଟା ଆମେ ବର୍ତ୍ତମାନ ଅଧଘଣ୍ଟେ ଆଲୋଚନାରେ ଏଇଠି ବର୍ତ୍ତମାନ ରଖିପାରିବାନି। କଥା ହଉଛି ଯେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ପୋଲାଭରମ ପ୍ରକଳ୍ପକୁ କିଏ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲା? ଇନ୍ଦିରା ସାଗର ନାଁ ଦିଆଗଲା ଇନ୍ଦିରା ସାଗର ଡ୍ୟାମ, ଏବଂ ସେତେବେଳେ ୟୁପିଏ ସରକାର ଦେଲା ଥିଲା ଏବଂ ତାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲେ, ତାପରେ ଏବଂ ଅଧିକା ଅର୍ଥ ବରାଦ କଲେ। ତାପରେ ଆସିଲେ ଏନ୍ଡିଏ ସରକାର, ଏନ୍ଡିଏ ସରକାର ଯେତେବେଳେ ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ ସ୍ପିଚ୍ ସବୁ ଦେଉଥିଲେ ପ୍ରଚାର କଲାବେଳେ, ସିଏ ଯାଇକି ଆନ୍ଧ୍ରପ୍ରଦେଶରେ କହିଲେ ଆଜ୍ଞା ମୁଁ ଆଇଲେ ପୋଲାଭରମ କରିଦେବି, ଓଡ଼ିଶାକୁ ଆସିଲେ ପୋଲାଭରମ ଉପରେ ଚୁପ୍ ରହିଲେ, ଯେଉଁଥିପାଇଁ ଓଡ଼ିଶାର ଲୋକମାନେ 21ଟା ଲୋକସଭା ଆସନରୁ ମାତ୍ର ଗୋଟିଏ ଆସନ ଯାହା କରୁଛୁ। ମୁଁ କହିଲି ବା ପଲ୍ଲୀରୁ ଦିଲ୍ଲୀ ଶୁଣନ୍ତୁ ଆଜ୍ଞା, ଯେତେବେଳେ କେନ୍ଦ୍ର ସରକାର ଦିଦିଟା କେନ୍ଦ୍ର ସରକାର, ସେ ୟୁପିଏ ହଉ ଆଉ ଏନ୍ଡିଏ ହଉ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେମାନେ ଚାହୁଁଛନ୍ତି ଯେ ପୋଲାଭରମ ହଉ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଆନ୍ଧ୍ରପ୍ରଦେଶକୁ ସମର୍ଥନ କରୁଛନ୍ତି, ଆଖିବୁଝା ସମର୍ଥନ କରୁଛନ୍ତି, ପଇସା ନେଇକି ଅଜାଡି ଦେଉଛନ୍ତି, ଜାତୀୟ ପ୍ରକଳ୍ପ ଘୋଷଣା କରିଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ, ମନୋଜ ମହାପାତ୍ର ଯେ ଓଡ଼ିଶାର ସ୍ୱାର୍ଥ ଚୁଲିକି ଯାଉ ଏବଂ ଆଖିବୁଝା ଭାବରେ ସମର୍ଥନ କରିଛନ୍ତି, ଯେଉଁଥିପାଇଁ 2018ରେ ଏ ପ୍ରକଳ୍ପ ସରିବ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଲକ୍ଷ୍ୟ ଥିଲା ଏବଂ ସ୍ୱପ୍ନର ପ୍ରୋଜେକ୍ଟ ଏଥିପାଇଁ ସରିବ, ତ ସେଇଥିପାଇଁ ଏ ଘଟଣା ହେଇଛି। ଆପଣ ଓଡ଼ିଶାର ସ୍ୱାର୍ଥ ଚାହାନ୍ତିନି, ଖାଲି ବିଜୁ ଜନତା ଦଳ ସ୍ୱାର୍ଥ ଚାହେଁ? ନାଇଁ, ଏ ସମ୍ପୂର୍ଣ୍ଣ ଭୁଲ। ଆମେ ଆଗେ ମାଟି କଥା ଚିନ୍ତା କରୁ, ପରେ ପାର୍ଟି କଥା ଚିନ୍ତା କରୁ। କାହିଁକି ଆସୁନାହାନ୍ତି? କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ କରିଥିଲା, ବିଜେଡି ଦଳର ଭୁଲ ନିଷ୍ପତ୍ତି ଅନୁସାରେ କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ କରିଥିଲା। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପାଖରେ ସଠିକ ତଥ୍ୟ ନାହିଁ ଯେ ପୋଲାଭରମରେ କେତେ କ୍ଷତିଗ୍ରସ୍ତ ହେବେ। ବିଧାନସଭାରେ କ୍ୱେଶ୍ଚିନ୍ରେ କହିଛନ୍ତି, ଆମ ପାଖରେ କୌଣସି ଉତ୍ତର ନାହିଁ। ପୋଲାଭରମରେ ଭୁବନେଶ୍ୱର ବୁଡ଼ିବ, ଆମ ପାଖରେ କେମିତି ଆସିବ? ଆପଣ ଅନେକ ସମୟରେ ଯାଆନ୍ତି ଅନେକ ଜାଗାରେ, ଆପଣଙ୍କ କମିଟି ଗଡି ତଥ୍ୟ ଥିଲା କାହା ପାଖରେ? ତଥ୍ୟ ଥିଲା ତତ୍କାଳୀନ ଜନତା ଦଳ ସରକାର, ଜନତା ପାର୍ଟିର ସରକାର ପାଖରେ। ନୀଳମଣି ରାଉତରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏ ଏଗ୍ରିମେଣ୍ଟ ହେଇଥିଲା ଆନ୍ଧ୍ର ସହିତ ପୋଲାଭରମ ପ୍ରୋଜେକ୍ଟ ପାଇଁ, ସେ ଏଗ୍ରିମେଣ୍ଟ ଆମେ କରିନଥିଲୁ, ସେତେବେଳେ ଜନତା ପାର୍ଟିର ସରକାର ଥିଲା, ଏକଥା ଭୁଲି ଯାଉଛନ୍ତି ତେଜସ୍ୱୀ। ଆପଣ ବିଜୁ ଜନତା ସର୍ବଭାରତୀୟ ଦଳ, ଇଏ ରିଜିଓନାଲ ପାର୍ଟି ନୁହେଁ, କଂଗ୍ରେସ ଦଳ ହେଉଛି ସର୍ବଭାରତୀୟ ଦଳ। ଆପଣଙ୍କ ପାର୍ଟି ଆଗେ ତାହେଲେ? ନାଇଁ ନାଇଁ, ଆଗେ ମାଟି ପରେ ପାର୍ଟି। କେମିତି ମାଟି ଆଗେ ହେଲା କହିବାକୁ ଦିଅନ୍ତୁ। କଂଗ୍ରେସ ଦଳ ହେଉଛି ସର୍ବଭାରତୀୟ ଦଳ, ଏତେ ବଡ଼ ନ୍ୟାସନାଲ ପ୍ରୋଜେକ୍ଟ, ହୀରାକୁଦ ଡ୍ୟାମ ହେଲା, ପୋଲାଭରମ ଡ୍ୟାମ ମଧ୍ୟ ସେତିକି ବଡ଼ ଦାବି ଥିଲା, କିନ୍ତୁ 2006ରେ କ୍ଲିୟରାନ୍ସ ଦିଆହେଲା, ଏନ୍ଭାରମେଣ୍ଟାଲ କ୍ଲିୟରାନ୍ସ କିଏ ଦେଲା? ସେତେବେଳେ ଆମ ୟୁପିଏ ସରକାର ଥିଲା। କଣ କ୍ଲିୟରାନ୍ସ ଦିଆହେଇଥିଲା? କଣ୍ଡିସନାଲ କ୍ଲିୟରାନ୍ସ ଦିଆହେଇଥିଲା, ଡାଇରେକ୍ଟ କ୍ଲିୟରାନ୍ସ ଦିଆହେଇନଥିଲା ଯେ ଓଡ଼ିଶା କିମ୍ବା ଛତିଶଗଡ଼ର ଗୋଟିଏ ଇଞ୍ଚ ଜମି ବି ବୁଡ଼ିବ ନାହିଁ କି କେହି କ୍ଷତିଗ୍ରସ୍ତ ହେବେନି। ତାପରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ବିଜେଡି ସରକାର ଗଲେ କାହାକୁ? ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟରେ କଣ କରୁଛନ୍ତି ଆଜି ଯାଙ୍କେ? ଷ୍ଟେ କଣ ପାଇଁ ଆଣୁନାହାନ୍ତି? କେବଳ ଆଜ୍ଞା, ଚିଟଫଣ୍ଡ ଲୁଟେରାଙ୍କୁ ସମର୍ଥନ ଦେବା ପାଇଁ ଯେତେ ଷ୍ଟ୍ରଙ୍ଗ ଓକିଲ ଦିଆଯାଏ, ପୋଲାଭରମ କେସ୍ରେ ସମ ପରିମାଣରେ ଦୁର୍ବଳ ଓକିଲ ଦିଆଯାଏ। ଏମାନେ ଚାହାନ୍ତି ଏ ଇସ୍ୟୁ ଏଭଳିଆ ବଞ୍ଚିକି ଥାଉ, ଆମେ ମଝିରେ ମଝିରେ ନାରା ଦେଉଥାଉ, ମହାନଦୀ ଇସ୍ୟୁ ଏବଂ ପୋଲାଭରମ ଇସ୍ୟୁ, ଏଇ ମାତ୍ର ଦୁଇଟି ଇସ୍ୟୁ। ଆପଣ ଦେଖିଥିବେ 2009-10ରେ କହିଲେ 100ଟି ବ୍ୟାରେଜ ହେଲେ ଉପର ମୁଣ୍ଡରେ କିଛି ଅସୁବିଧା ନାହିଁ ମହାନଦୀରେ, କିନ୍ତୁ ଏବେ କଣ କହୁଛନ୍ତି? ଆପଣଙ୍କ ଦାୟିତ୍ୱ ଆପଣ ନିର୍ବାହ କରିଛନ୍ତି ଗୋଟେ ବିରୋଧୀ ଦଳ ହିସାବରେ, ଆପଣ କହୁଛନ୍ତି ଆପଣ ସହଯୋଗ କରନ୍ତି, ସେମାନେ ଯେତେବେଳେ 2014ରେ ଆମେ 2014ରେ ଗୋଟେ ରିଜୋଲ୍ୟୁସନ ପାସ୍ କରିଥିଲେ ସର୍ବଦଳୀୟ ବୈଠକ ବିଧାନସଭାରେ, ବାସ୍ ବାସ୍ ସର୍ବଦଳୀୟ କମିଟି ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ କମିଟିକୁ ବିଶ୍ୱାସକୁ ନେଲେନି, ସେଥିପାଇଁ 2016ରେ ବାଧ୍ୟ ହେଲେ କଂଗ୍ରେସ ଦଳ ସେଥିରୁ ଇସ୍ତଫା ଦେବା ପାଇଁ। ସର୍ବଦଳୀୟ କମିଟିକୁ
ବିଶ୍ୱାସକୁ ନ ନେଇକି ମୁଖ୍ୟମନ୍ତ୍ରୀ କେବଳ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କର ରାଜନୀତି ରୁଟି ସେକିବା ପାଇଁ ନିଜେ ହିଁ ସବୁ ଲଢୁଛନ୍ତି, ଏଟା ଗୋଟେ ଦବା ପାଇଁ ଓଡିଶାକୁ ଏ ଟାଇପ୍ର ଆଶ୍ୱାସନ। ଭାଜପା ଖାଲି ଏମିତି ସରକାରଙ୍କୁ ଅପାରଗତା କଥା କହିବ, ଅପାରଗତା ଲୁଚେଇକି ଯେ ସରକାର ଏଭଳି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏଇ କଥା କହିବ ନା ପ୍ରକୃତରେ କିଛି ନୈତିକ ସମର୍ଥନ ମିଳିବ ସରକାରଙ୍କୁ ଯେ ମହାନଦୀ କଥା ହଉ, ପୋଲାଭରମ କଥା ହଉ, କିମ୍ବା ଅନ୍ୟାନ୍ୟ ଯୋଉ ବିବାଦୀୟ ପ୍ରକଳ୍ପ ରହିଛି ତାକୁ ସମାଧାନ କରିବା ପାଇଁ। ଆପଣ ଦେଖନ୍ତୁ, ଏ ରାଜ୍ୟ ସରକାର ମହାନଦୀର କଥା ହଉ, ପୋଲାଭରମର କଥା ହଉ, ସେ ବଂଶଧାରାର କଥା ହଉ, ସେ ରସଗୋଲାର କଥା ହଉ, ଇଏ ରାଜ୍ୟ ସରକାରଙ୍କର ଅପାରଗତା ସ୍ଥାଣୁତା ପାଇଁ ହିଁ 4.5 କୋଟି ଓଡ଼ିଆ ଆଜି ଚାପଗ୍ରସ୍ତ ଅଛନ୍ତି ଏବଂ ଆଙ୍କଠୁ ଆଶା କିଛି କରୁନାହାନ୍ତି। ଇଏ କ'ଣ କରୁଛନ୍ତି, 117 ବିଧାୟକ, 29 ସାଂସଦ, ପର୍ଯ୍ୟାପ୍ତ ସମୟ 17 ବର୍ଷ ପାଇଲେ, ଓଡ଼ିଶାବାସୀଙ୍କର ସମର୍ଥନ ପାଇଲେ, ଇଏ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଯୋଉ ଜାଗାରେ ପ୍ରପର ପ୍ଲେସରେ ପ୍ରପର ଟାଇମରେ ତାଙ୍କର ଯୁକ୍ତି ରଖିଲେ ନାହିଁ, ଏବଂ ନେପଥ୍ୟରେ କୋଳାହଳ କରିବା ତାଙ୍କର ଅଭ୍ୟାସରେ ପରିଣତ ହୋଇସାରିଲାଣି। ଆପଣ ଗୋଟିଏ ଗୋଟିଏ କଥାକୁ ଯଦି ଆପଣ ଧରିବେ, ବଂଶଧାରା ଟ୍ରିବ୍ୟୁନାଲରେ କାହିଁକି ଏକ୍ସପାର୍ଟି ଅର୍ଡର ହେଲା, ଆର ତ ଜବାବ ଦେବାକୁ ପଡିବ। ପୋଲାଭରମରେ 2007ରୁ ସୁପ୍ରିମକୋର୍ଟରେ କେସ୍ ହେଲାଣି, ତାର କାହିଁକି ସୁପ୍ରିମକୋର୍ଟ ଯେତେବେଳେ 6 ମାସ ଇଣ୍ଟରିମ୍ ପିରିୟଡ ଦେଲା ପବ୍ଲିକ ହିୟରିଂ କରିବା ପାଇଁ କହିଲା, ସେତେବେଳେ ପବ୍ଲିକ ହିୟରିଂ କାହିଁ କଲେ ନାହିଁ? ଆପଣ ବି 2007ରେ ସରକାରରେ ଥିଲେ, ଆନ୍ଦୋଳନ କରିଛୁ, ଆନ୍ଦୋଳନ କରିଛୁ, ଆନ୍ଦୋଳନ କରିକି ସରକାରକୁ କହିଛୁ ଯେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ୟୁପିଏ ସରକାରକୁ ମଧ୍ୟ ଚେତାବନୀ ଦେଇଛୁ। ନାଇଁ, ଆପଣଙ୍କ ସରକାର ତାଙ୍କୁ ପୁରା ପଇସା ଦେଇଛି, ପୁରା ଅର୍ଥ ଦେଇଛି, ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଯେହେତୁ ଘୋଷଣା ହେଇଥିଲା। ଆପଣ ଦେଖନ୍ତୁ, ଇଏ ପର୍ଯ୍ୟାପ୍ତ ସମୟରେ ଯୋଉ ଜାଗାରେ ତଥ୍ୟ ଦବା କଥା ସେ ଜାଗାରେ ତଥ୍ୟ ଦେଲେ କି? ଇଏ ଦକ୍ଷିଣ ଓଡ଼ିଶା ବନ୍ଦ କରିବା ଏବଂ ମାଲକାନଗିରି ଗଞ୍ଜାମକୁ ବନ୍ଦ କରିବା, ସେଠି ମିଟିଂ କରିବା, ଇଏ ସମାଧାନ କରେ କି? ଇଏ ରାଜନୈତିକ ରୁଟି ସେକିବା ବନ୍ଦ ନ କରି ଆଜି ସେ ରସଗୋଲାରୁ କଥାରେ ଦେଖନ୍ତୁ, ଆଜି ସାଧାରଣ ଅପାରଗତା ପ୍ରକାଶ ପାଇଲା, ଅଧିକାରୀ ମାନେ କାମ କଲେନି, କମିଟି ଗଠନ କଲେ, କିନ୍ତୁ ସରକାର କହୁଛନ୍ତି, ସରକାର କହୁଛନ୍ତି ଆମେ ଠିକ ବାଟରେ ଯାଉଛୁ, ପ୍ରକୃତରେ କଣ ଠିକ ବାଟରେ ଯାଉଛନ୍ତି? ଯେ ସରକାର 2018 ରେ କାମ ସରିବ, ସରକାରଙ୍କର ଯୋଉ ଅପାରଗତା ପ୍ରକାଶ ପାଇସାରିଛି, ଯୋଉମାନେ ପର୍ଯ୍ୟାପ୍ତ ସମୟ ନେଲେ 17 ବର୍ଷ ଭିତରେ କରିପାରିଲେନି, ଆଉ 17 ମାସରେ ଆପଣ କେନ୍ଦ୍ର ଅବହେଳା ଅବହେଳା କହୁଛନ୍ତି, ତ ଓଡ଼ିଶାବାସୀ ଜାଣିସାରିଲେଣି, ଆଙ୍କୁ ବାହାର କଲେ ଯିଏ କେନ୍ଦ୍ର କଥା ଏଠି ବସିକି ରାଜ୍ୟରେ ଯିଏ ସମାଧାନ କରିପାରିବ ସୁପ୍ରିମକୋର୍ଟରେ କୋଉ ତଥ୍ୟ ଦିଆଗଲା ସେଇଟା ବିଜେପି ନେତା ମାନେ କେମିତି ଜାଣିଲେ, କି ଆପଣ ମାନେ କେମିତି ଜାଣିଲେ କୋଉ ତଥ୍ୟ ଦିଆଗଲା ସୁପ୍ରିମକୋର୍ଟରେ? ମୁଁ ଜାଣିନି, ଓଡ଼ିଶାର ବିଜେପି ନେତା ମାନେ ବୋଧ ହୁଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅଦାଲତ ଭିତରେ ଯାଇକି ବସିକି ଦେଖୁଥିଲେ ଏବଂ ତଥ୍ୟ ସବୁ ଆଡ଼େଇକି ଦେଖୁଥିଲେ କଣ କଣ ସବୁ। ପ୍ଲିଜ ମତେ ଟିକେ କହିବାକୁ ଦିଅନ୍ତୁ, ଯେତେବେଳେ କେନ୍ଦ୍ର ସରକାର ସିଧାସଳଖ ଭାବରେ ମାନେ ଘୋଷଣା କରିଦେଲା ଯେ ଆଜ୍ଞା ଆପଣ ଯୋଉ କଥାଟି କହୁଥିଲେ, ନ୍ୟାସନାଲ ପ୍ରୋଜେକ୍ଟ ୟୁପିଏ ସରକାର ଘୋଷଣା କରିକି ଗଲା, ତାପରେ ଏନ୍ଡିଏ ସରକାର ଆସିଲା, ଏନ୍ଡିଏ ସରକାର ତାକୁ ଗୋଟେ ରାଜନୈତିକ ଇସ୍ୟୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ କଲା ଯେ ଆମେ ଆସିଲା ପରେ ତାକୁ ଆମେ ତା ପାଇଁ ଆମେ ଲଢେଇ କରିବୁ, ଏବଂ ସେଥିପାଇଁ ଆନ୍ଧ୍ର ଲୋକ ଯେତିକି ବ୍ୟଗ୍ର ହେଇ ପଡ଼ିଲେ ତାଠୁ ଅଧିକ ବ୍ୟଗ୍ର ହେଇ ପଡ଼ିଲା ଭାରତୀୟ ଜନତା ପାର୍ଟି, ଏବଂ ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରର ନେତାମାନେ ଆଜି ପୋଲାଭରମ ଉପରେ ଗୋଟିଏ କଥା କହୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଦୁଇଟା କଥା, ଗୋଟେ ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବା ଦିଲ୍ଲୀ ନେତୃତ୍ୱ, ସିଏ ଗୋଟେ ନୀତି ସ୍ପଷ୍ଟ କରନ୍ତୁ ଯେ ଆମେ ପୋଲାଭରମ ଉପରେ ଏହା ଚାହୁଁଛୁ। ମୁଁ ଯେତିକି ଜାଣିଛି ଯେ ସେମାନେ କହୁଛନ୍ତି ବା ତାଙ୍କ ସରକାର କହୁଛନ୍ତି ଯେ ଆମେ ପୋଲାଭରମ ପ୍ରକଳ୍ପ ଏତିକି ଦିନ ଭିତରେ ସାରିବୁ ଏବଂ କରିବାକୁ ଦେବୁ। ଅନ୍ୟପକ୍ଷରେ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି ସେମାନେ
ସେମାନେ ପୁରା ମାନେ ଆଡୁ ସାଡୁ କଥାବାର୍ତ୍ତା। ଓଡିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଦିଲ୍ଲୀରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିକି ତାଙ୍କୁ କହିବେ କି ବର୍ତ୍ତମାନ ଆପଣ ପୋଲାଭରମ ପ୍ରକଳ୍ପ ବନ୍ଦ କରନ୍ତୁ, ଏ ପ୍ରଶ୍ନ ପଚାରନ୍ତୁ ଆପଣଙ୍କୁ ଅବିନାଶ ବାବୁ। ଆପଣ ବା ଦେଖିଲେ ମହାନଦୀ ଉପରେ ଗୋଟେ ସର୍ବଦଳୀୟ ବୈଠକ ଆପଣ ବା ଦେଖିଲେ ମହାନଦୀରେ କିଭଳି ଭାବରେ ବୈଠକରେ ଯୋଉ ଗୃହ କମିଟିର ବୈଠକ ହେଲା, ସେ ବୈଠକରେ ଆପଣ ଦେଖିଲେ କୋଉଭଳି ଭାବରେ ବିଜେଡି କଂଗ୍ରେସ ସମସ୍ତେ ଏକତ୍ରିତ ହେଲେ ଭାରତୀୟ ଜନତା ପାର୍ଟି ମାନ୍ୟବର ବିଧାୟକ। ଆପଣ ଏବେ ଦେଖିଲେ ଦୁଇ ତିନି ଦିନ ତଳେ ଯୋଉଭଳି ଭାବରେ ସମସ୍ତେ ଏକାଠି ହେଲେ ଏବଂ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ଏଇ ଇସ୍ୟୁ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ ଆମେ ଯାଇକି ଦେଶର ରାଷ୍ଟ୍ରପତିଙ୍କୁ ଭେଟିବୁ। କିନ୍ତୁ କଥା ହଉଛି ସେଠି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ନିରବ। ନା ଏଠି ଆପଣ କାହିଁକି ଏକା ଗଲେ? ଆପଣ 2014ରେ ଏକା ଯାଇଥିଲେ, ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ? ଶୁଣନ୍ତୁ ଆଜ୍ଞା, ସର୍ବଦଳୀୟ ବୈଠକରେ ନିଶ୍ଚିତ ଭାବରେ ସମସ୍ତେ ବସିବେ ଏବଂ ଗୋଟିଏ ଦଳ ଯେତେବେଳେ ନିଷ୍ପତ୍ତି ନବ, ଦଳର ଅନେକ ଛାମୁଆ ସଂଗଠନ ଅଛନ୍ତି, ଦଳର ଯୁବ ଶକ୍ତି ଅଛି, ଛାତ୍ରମାନଙ୍କ ସଂଗଠନ ଅଛି, ମହିଳା ସଂଗଠନ ଅଛି, ଶ୍ରମିକମାନଙ୍କ ସଂଗଠନ ଅଛି, ସମସ୍ତେ ଯେତେବେଳେ ନିଷ୍ପତ୍ତି ନେବେ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବୁ, ଆମେ କଣ ସେତେବେଳେ ମନା କରିବୁ କି? ସମସ୍ତେ ଦଳ ମଧ୍ୟ ଓହ୍ଲେଇବ, ଯେତେବେଳେ ସର୍ବଦଳୀୟ ଗୋଟେ କମିଟି ହବ ସେମାନେ ଯାଇକି ଲଢେଇ କରିବେ, ଏଇଟା ନିଶ୍ଚିତ ଭାବରେ ସମସ୍ତେ ରହିବେ। ତା ଛଡା ଦଳ ମଧ୍ୟ ସମସ୍ତେ ତ ମାନ୍ୟବର ବିଧାୟକ ସମସ୍ତେ ନୁହନ୍ତି କି ସମସ୍ତେ ସାଂସଦ ନୁହନ୍ତି, ଦଳର ଯୋଉ ସାଂଗଠନିକ ଲୋକମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସବୁ ଜିଲ୍ଲାର ପ୍ରତିନିଧିମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ଯେତେବେଳେ ଆଜି ପ୍ରତିବାଦ କରିବେ, ସେମାନେ ଯେତେବେଳେ ଯାଇ ରାଜ୍ୟପାଳ ସରକାରୀ ଦଳର ପ୍ରବକ୍ତା ହିସାବରେ ମୁଁ ଗୋଟିଏ କଥା କହିବି, ଆଜି ପୋଲାଭରମ ପ୍ରକଳ୍ପ ଉପରେ ଜାତୀୟ ଦଳମାନେ ସବୁ ଦଳ ପ୍ରତ୍ୟେକଟି ଦଳର ଯେହେତୁ ଆମେ ଆଞ୍ଚଳିକ ଦଳ, ଆମ ସଭାପତି ତାଙ୍କ ନୀତି କହିଛନ୍ତି, ସ୍ପଷ୍ଟ କରିଛନ୍ତି, ସେମିତି ଅନ୍ୟ ଯୋଉ ଦଳ ରହିଲା, କଂଗ୍ରେସ ଦଳ ହଉ, ବିଜେପି ହଉ, ଅନ୍ୟ ରାଜନୈତିକ ଦଳମାନେ ହୁଅନ୍ତୁ, ସେମାନେ ହଉଛନ୍ତି ଜାତୀୟ ଦଳ। ଜାତୀୟ ଦଳର ଜାତୀୟ ସଭାପତି ମାନେ ସ୍ପଷ୍ଟ କରନ୍ତୁ ଯେ ପୋଲାଭରମ ଉପରେ ଆମର ଷ୍ଟାଣ୍ଡ ସମୀର ମହାନ୍ତି ଯେ ଆପଣଙ୍କ ଜାତୀୟ ଦଳର ଷ୍ଟାଣ୍ଡ କ୍ଲିୟର ହଉନି, କିମ୍ବା ଆପଣ ଏଠି ଗୋଟେ କଥା କହୁଛନ୍ତି, ରାଜ୍ୟବାସୀ ବିଜୁ ଜନତା ଦଳର ଦେଖିସାରିଲେଣି। ଇଏ ଯଦି ରାଜନୈତିକ ରୁଟି ସେକିବା ପାଇଁ ତାଙ୍କର ଇସ୍ୟୁ ରଖିଥାଇପାରନ୍ତି, ଇଏ ସମସ୍ତଙ୍କୁ ସବୁଦିନ ବୋକା ବନେଇ ପାରିବେ ନାହିଁ। ଆଚ୍ଛା, ଆଙ୍କୁ ପର୍ଯ୍ୟାପ୍ତ ସମୟ ରାଜ୍ୟବାସୀ ଦେଲେ, ପର୍ଯ୍ୟାପ୍ତ ସମର୍ଥନ ଦେଲେ, ଇଏ ଯୋଉ ଜାଗାରେ ଏ କଥା କହିବା କଥା ସେଠି କାହିଁ କହିପାରିଲେ ନାହିଁ? କିନ୍ତୁ ଆପଣଙ୍କ ଦଳ ସରକାରକୁ ଆସିବା ପରେ ଗୋଟେ ବିଗ୍ ରୋଲ ଥିଲା କି ଆପଣଙ୍କର, ଯେ ଆପଣ ଦାବି କରିପାରିଥାନ୍ତେ ରାଜ୍ୟର ସ୍ୱାର୍ଥ ପାଇଁ, ଆପଣ ଦାବି କରିପାରିଥାନ୍ତେ, ଆପଣଙ୍କର ଗୋଟେ ବିଗ୍ ରୋଲ ଥିଲା। ଦେଖନ୍ତୁ, ଆପଣ ଦେଖନ୍ତୁ, ସାଧାରଣ କଥା, ଇଏ ସେ ମହାନଦୀର କଥା ହଉ, ସେ ବଂଶଧାରାର କଥା ହଉ, ଆଜି ବଂଶଧାରା ଟ୍ରିବ୍ୟୁନାଲରେ ଏକ୍ସ ପାର୍ଟି ଅର୍ଡର କାହିଁକି ଆନ୍ଦୋଳନ ନେଲା? ଯଦି ପର୍ଟିକୁଲାରଲି ପୋଲାଭରମ କଥା କହୁଛି, ଆଜି ପୋଲାଭରମରେ 2007ରୁ କେସ୍ ଚାଲିଲାଣି, ସୁପ୍ରିମ କୋର୍ଟରେ କୋଉଭଳି ସ୍ଥିତିରେ ଅଛି, କୋଉ ତଥ୍ୟ ଦେଇପାରି ନାହାନ୍ତି, ସେ କଥା କହିବା ଦରକାର। ଏପଟେ କହୁଛନ୍ତି ଯେ ଆଡୁ ସାଡୁ କଥା ଆମେ କହୁଛୁ, ଆପଣ 2014 ପରେ ଆପଣ 2014 ପରେ ଆପଣଙ୍କର ଗୋଟେ ବିଗ୍ ରୋଲ ଥିଲା କି ଯେ ଆପଣ ଗୋଟେ ବଡ ଦାବି କରିପାରନ୍ତେ? ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଆରାଇଜ୍ କରେ, ସେତେବେଳେ ତାର ଗୋଟେ ଫୋରମ ଅଛି, ସେ ଫୋରମ ହଉଛି ପ୍ରକୃତ ଜାଗାରେ ପ୍ରକୃତ କଥା। ଆପଣ ମିଶିବା ପାଇଁ ମନା ନଥିଲା, ଏଠି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅହଂକାର, 117 ବିଧାୟକ ଏବଂ 29 ସାଂସଦ ଅଛନ୍ତି, କଣ କରୁଛନ୍ତି ସେମାନେ? ସେମାନେ ତ ପାର୍ଟି କଣ କରୁଛନ୍ତି, କଣ ଲୋକସଭାରେ କରୁଛନ୍ତି, କଣ ବିଭାଗରେ କରୁଛନ୍ତି, ରାଜ୍ୟବାସୀଙ୍କର ରାଜ୍ୟଙ୍କର ସ୍ୱାର୍ଥ ପାଇଁ ଇଏ ପର୍ଯ୍ୟାପ୍ତ ସମୟ ଦେଲା ପରେ
ତାଙ୍କର ଅପାରଗତା ପାଇଁ ଆଜି ରାଜ୍ୟବାସୀ ସେଥିରୁ ନିଜ ହକରୁ ବଞ୍ଚିତ ମନୋଜ ମହାପାତ୍ର ଆସିବେ ନିଜ ଅପାରଗତା ପାଇଁ ଏ ବଲ୍କୁ ବାରମ୍ବାର ବଢେଇ ଯାଇଛନ୍ତି କୋର୍ଟ ଭିତରେ ମନୋଜ ମହାପାତ୍ର ଆସିବେ ତିରିଶ ସେକେଣ୍ଡରେ କହିବି ଯଦି ଓଡିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର କ୍ୟାବିନେଟରେ ଅଛନ୍ତି ଦୁଇ ଜଣ ବିଜେପି ବରିଷ୍ଠ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଯଦି ଗତକାଲି ଓଡିଶାର କେନ୍ଦ୍ରମନ୍ତ୍ରୀ ଓଡିଶାରେ ରେଳ ପ୍ରକଳ୍ପ ଉପରେ ଗୋଟେ ରିଭ୍ୟୁ ନେଇପାରିଲେ ତାହେଲେ ଦୟାକରି ଅବିନାଶ ବାବୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ସମୀର ଭାଇଙ୍କୁ ପଚାରିବେ ଯେ ଯଦି କେନ୍ଦ୍ରମନ୍ତ୍ରୀ ଓଡିଶା ରେଳ ପ୍ରକଳ୍ପ ଉପରେ ରିଭ୍ୟୁ ନେଇପାରୁଛନ୍ତି ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ମିଶିକି ପୋଲାଭରମ ଉପରେ ଗୋଟେ ରିଭ୍ୟୁ ନେଇ ପାରିବେ କହିଲି କେନ୍ଦ୍ରରେ କେନ୍ଦ୍ର କ୍ୟାବିନେଟରେ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ପୁଣି ସେମାନେ ପୋଲାଭରମ ଉପରେ ଗୋଟେ ସମୀକ୍ଷା ନେଇକି ନେବେ କି ପ୍ରକୃତରେ କଣ ବାଟ କି ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରକଳ୍ପ ସରୁଛି କେନ୍ଦ୍ର କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି ରିଭ୍ୟୁ ନେଲେ ହେଇପାରିବ ଏବଂ ଚାପ କମିଲେ ଭାରତୀୟ ଜନତା ପାର୍ଟିର ଗୋଟେ ବିଗର ରୋଲ ଅଛି ବିଗର ରୋଲ ଅଛି ସୁତ ମନୋଜ ମହାପାତ୍ର ନାଇଁ ବର୍ତ୍ତମାନ ଯଦି ପ୍ରୋଜେକ୍ଟ କାମ ବନ୍ଦ ହବ ତାକୁ କେବଳ କେନ୍ଦ୍ରର କ୍ୟାବିନେଟ୍ ଚାହିଁଲେ ହିଁ ବନ୍ଦ ହେଇପାରିବ କେନ୍ଦ୍ର କ୍ୟାବିନେଟ୍ ରଚାଇଲେ ବନ୍ଦ ହେଇପାରିବ ନହେଲେ ସୁପ୍ରିମକୋର୍ଟରୁ ଷ୍ଟେ ଆଣିଲେ ଯାଇକି ବନ୍ଦ ମାତ୍ର ମାଧ୍ୟମ ବିଜେପି ନିଜର ଅପାରଗତା ପାଇଁ ଆଜି ଯାଏ ବିଜେଡି ନିଜର ଅପାରଗତା ପାଇଁ ଆଜି ଯାଏ ଷ୍ଟେ ଆଣିପାରୁନି କିନ୍ତୁ ବିଜେପି ଏଠି ନିରବ ସମର୍ଥନ ଦଉଛି ବିଜେପି ମୁହଁ ଖୋଲୁନି ଏଠି ପ୍ରଶ୍ନ ଉଠୁଛି ସବୁଠୁ ବଳିଷ୍ଠ ଯୁକ୍ତି ହୁଅନ୍ତା ଗ୍ରାମସଭାର ମତ ନିଆଯାଇଥିଲେ କଣ ପାଇଁ ଆଜି ଯାଏ ଗ୍ରାମସଭା ଡକାଯାଇନି କି ଗ୍ରାମସଭାର ମତ ନିଆଯାଇନି ନମ୍ବର ଟୁ ହଉଛି ଆମର କେତେ କ୍ଷତିଗ୍ରସ୍ତ ହଉଛି ଆମେ କ୍ଷତିଗ୍ରସ୍ତ ହଉଛୁ କି ନାହିଁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ ନମ୍ବର ତିନି ଯେତେବେଳେ ଏଗ୍ରିମେଣ୍ଟରେ ଅଛି କଣ୍ଡିସନାଲ ଦିଆହେଇଛି ତାଙ୍କୁ ଆପ୍ରୁଭାଲ ଯଦି ସେ ଡେଭିଏସନ କରିବେ ଭଙ୍ଗା ଯିବା ପାଇଁ ବାଧ୍ୟ ସେତେବେଳେ ସୁପ୍ରିମକୋର୍ଟ ହିଁ ନିଶ୍ଚିନ୍ତ ଅର୍ଡର ଦବ ଭଙ୍ଗା ଯିବ ତେଣୁ ନଈ ନ ଦେଖୁଣୁ ଆମେ କଣ ପାଇଁ ଟେକ୍ନିକାଲ ଏକ୍ସପର୍ଟ ମାନଙ୍କୁ ୟୁଜ କରେଇବା ଏବେ ବି ଆସିଲାଣି ଇଲେକ୍ଟ୍ରୋନିକ ଡିଭାଇସ ମାଧ୍ୟମରେ ବିଭିନ୍ନ ଜିନିଷ ଆସିଲାଣି ଆମେ ଜାଣିପାରିବା ଯେ ଏଇ ହାଇଟ୍ରେ ଆମର କେତେ ଅଞ୍ଚଳ ପ୍ରକୃତରେ ବୁଡିବ କେତେ ଲୋକ କ୍ଷତିଗ୍ରସ୍ତ ହେବେ କେତେ ଲୋକ ଯେତେବେଳେ ଗୋପାଳ ସୁବ୍ରମଣ୍ୟମ କମିଟି ଯେତେବେଳେ ଯାଇଥିଲା ସେ କହିଲା ଯେ ଯୋଉ ଚୁକ୍ତି ହେଇଥିଲା 1980 ଅନୁସାରେ ସେ ଚୁକ୍ତିରେ କିଛି ଖିଲାପ ହେଇନି ସେଇ ଉଚ୍ଚତା ଅଛି ସେଇ ଏସ୍ଏମ୍ଟି କାମ ଚାଲିଛି ଯେତେବେଳେ ସୁପ୍ରିମକୋର୍ଟ ସେ ବଡି କନଷ୍ଟିଚ୍ୟୁଟ କରିଥିଲେ ନାଇଁ ନାଇଁ ସେ ଯଦି ସେ କମିଟି ରିପୋର୍ଟ ସେଇ ତଥ୍ୟ ଦିଆ ହେଇଥିବ ସୁପ୍ରିମକୋର୍ଟରେ ତାହେଲେ ଆମେ କେମିତି ଷ୍ଟେ ଆଣିପାରିବା ତ ସେଇଥିପାଇଁ ଆଣିପାରୁନି ରାଜ୍ୟ ସେଥିପାଇଁ ଆନ୍ତରିକତା ନାହିଁ ଦୃଢ ଇଚ୍ଛା ଶକ୍ତି ଥିଲେ ସବୁ ଗୋଟେ ଅବିନାଶ ବାବୁ ଗୋଟେ ମିନିଟ୍ରେ ସାରୁଛି ଆଜି ଭଲ କଥା କହିଲେ ତେଜସ୍ୱର ବାବୁ ସର୍ବଦଳୀୟ ବୈଠକ ଡକା ହେଇଥିଲା ମହାନଦୀରେ ବିଜେଡି ସାମିଲ ଥିଲା ବିଜେପି ସାମିଲ ନଥିଲା ଆ ପୂର୍ବରୁ ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲେ ସେଥିରେ ବିଜେପି ସାମିଲ ଥିଲା ବିଜେଡି ସାମିଲ ନଥିଲା ଇଏ ଅଦ୍ଭୁତ କଥା ସବୁ ଦଳ ନେତା ଡାକିବା ଆଉ କିଏ ଡାକିଲା ତ ମୁଁ ଜାଣିନି କିଏ ଗୋପବନ୍ଧୁଙ୍କ ନାତି ଡାକିଛନ୍ତି ମୁଁ ତ ଜାଣିନି ତେଜସ୍ୱର ବାବୁ କହିବେ ବିଧାନସଭାର ସାମ୍ବିଧାନିକ ପଦ ଉପରେ ବସିଥିବା ଯେତେବେଳେ ବିରୋଧୀ ଦଳ ନେତା ଡାକିଲେ ସେତେବେଳେ କାହିଁକି ଶାସକ ଦଳ ଆସିଲେ ଏ କଥା କହିବେ କି ନାଇଁ ଗୋଟେ କଥା ହଉଛି ସୁପ୍ତ ସମୀର ମହାନ୍ତି ଯୋଉ କଥା କହୁଛନ୍ତି ଯେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଅନ୍ୟ ପ୍ରସଙ୍ଗରେ ରିଭ୍ୟୁ କରିପାରୁଛନ୍ତି କିନ୍ତୁ ଏ ପ୍ରସଙ୍ଗରେ ମୁଣ୍ଡ ଖେଳୁନାହାନ୍ତି ଆପଣ ଦେଖନ୍ତୁ ଆଜ୍ଞା ଇଏ ତ ସବୁଦିନ କଣ ବୋକା ବନେଇ ପାରିବେ କି ସବୁ ଲୋକ ବୁଝିଗଲେଣି ଆକୁ ଆଙ୍କ ତର୍କକୁ ଲୋକ ବୁଝିଗଲେ ବର୍ତ୍ତମାନ କଣ ବାଟ ପଠେଇଛନ୍ତି 29 ସାଂସଦ ପଠେଇଛନ୍ତି ଜନସମର୍ଥନ ଦେଇକି ନାଇଁ ଆପଣଙ୍କୁ ଲାଗୁଛି ଯେ ମୋହାଲ୍ଲା କଲେ ହେଇଯିବ କି ପ୍ରକୃତରେ ଯୋଉ ଆଇନଗତ ବାଟ ଅଛି ସରକାର ଯାଉଛନ୍ତି ସୁପ୍ରିମକୋର୍ଟ ସେଠି କହିବା କଥା ହଉଛି ରାଜ୍ୟ ସରକାର ଗଳା ବାଟ ଖୋଜୁଛନ୍ତି କେବଳ ରାଜନୈତିକ ରୁଟି ସେକିବା ପାଇଁ ବସିଛନ୍ତି 2007 ସୁପ୍ରିମକୋର୍ଟରେ କେସ୍ କରି 6 ସୁପ୍ରିମକୋର୍ଟ ଟାଇମ୍ ଦେଲା ଜନଶୁଣାଣି କରିବା ପାଇଁ ସେତେବେଳେ ମଧ୍ୟ ଆମେ ଗଣମାଧ୍ୟମରେ କହିଥିଲୁ ଏବଂ ଆନ୍ଦୋଳନ ମଧ୍ୟ ସେ ଜିଲ୍ଲାରେ ଯେତେବେଳେ କରୁଥିଲେ ସେତିକି ବେଳେ ମଧ୍ୟ ଆମେ ସୂଚାଇଥିଲୁ ନାଟକ କର ନାହିଁ
ଉଚ୍ଚତା ବଢିଛି ଏବଂ ଗୋପାଳ ସୁବ୍ରମଣ୍ୟମ କମିଟି କହିଲା ଉଚ୍ଚତା ବଢିନି ଏବଂ ଆଉ ଗୋଟେ କଥା ଯେତେବେଳେ ଆସୁଛି ଜନଶୁଣାଣିର କଥା ଯେତେବେଳେ ଆସୁଛି 52 ଥର ଚିଠି ଲେଖିଛି ଏସ୍ସିଏସ୍ଟି ଡିପାର୍ଟମେଣ୍ଟ ଆନ୍ଧ୍ର ସରକାର ଏ ସମ୍ପର୍କରେ ଦାୟିତ୍ୱ ନେଇଥିଲେ ସରକାରଙ୍କର କିଛି ଉତ୍ତର ଏ ପ୍ରକଳ୍ପ ଦ୍ୱାରା ଖାଲି ଓଡ଼ିଶା ନୁହଁ ଓଡ଼ିଶା ଛତିଶଗଡ଼ ଆଉ ତେଲେଙ୍ଗାନା ତିନିଟା ରାଜ୍ୟ ବ୍ୟାପକ ଭାବରେ ଶୁଣନ୍ତୁ ଆଜ୍ଞା ସେ ତାଙ୍କର ଭାରତୀୟ ଜନତା ପାର୍ଟି ସରକାର ସେ ଚାହୁଁନଥିବେ ଆମେ କେନ୍ଦ୍ରକୁ ଆମେ କାହିଁକି ଇଏ କରିବୁ ଏବଂ ଆମ ଆମ ଆଗରେ ଆମ ପାର୍ଟି ବଡ଼ ବିଜେପି ବଡ଼ କିନ୍ତୁ ଆମ ମାଟି ଛୋଟ ସେଇଥିପାଇଁ ହୁଏତ ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଦୁଇଟା ରାଜ୍ୟ ହାତ ମିଳାଉଛନ୍ତି ଓଡ଼ିଶା ଆଉ ତେଲେଙ୍ଗାନା ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଯାଉଛନ୍ତି ସେତେବେଳେ ଆପଣ ଦେଖନ୍ତୁ ତେଲେଙ୍ଗାନା ନିରବ ରହିଲେ ହାତ ମିଳିଲେ ଦ୍ୱିତୀୟ କଥା ହଉଛି ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ କେନ୍ଦ୍ର ହଉଛି ଆମ ପରିବାରର ମୁଖିଆ ଆମେ ସବୁ ଆଜ୍ଞା ତାର ପରିବାର ସଦସ୍ୟ ଆମ ଭିତରେ ଯେତେବେଳେ ଡିସ୍ପ୍ୟୁଟ୍ ଆସୁଛି ଆମେ ସେତେବେଳେ ଆମ ମୁଖିଆ ପାଖକୁ ଯିବୁ ବା ଆମ ପରିବାର ଭିତରେ ଗଣ୍ଡଗୋଳ ହେଲେ ଆମ ଗାଁ ମୁଖିଆ ପାଖକୁ ଯିବୁ ଯେତେବେଳେ ଆମେ ଦେଖୁଛୁ ଆମ ଗାଁ ମୁଖିଆ ଗୋଟେ ଷ୍ଟାଣ୍ଡ ନଉଛି ବା ଆମ ପରିବାର ମୁଖିଆ ଷ୍ଟାଣ୍ଡ ନଉଛି ଯେ ମୁଁ ପୋଲାଭରମକୁ ଆମେ ସମର୍ଥନ କରୁଛୁ ଏବଂ ପୋଲାଭରମ କରିକି ରଖିବୁ ଏ କଥା ବିଜେପି ନେତୃତ୍ୱାଧୀନ ସରକାରର ବର୍ତ୍ତମାନ ନିଷ୍ପତ୍ତି ହେଇସାରିଛି ଆମେ କରିକି ଭାବୁଛନ୍ତି କାହିଁକି ଆମେ ଯାହା ପାଖକୁ ରକ୍ଷାକର୍ତ୍ତା ଭାବିକି ଯାଉଛୁ ଯାହା ପାଖକୁ ଆମେ ନାଁ ମାଗୁଛୁ ସିଏ ତ ନିଜେ ହଉଛି ମୁଁ ରକ୍ଷା କରିକି ଆପଣ 17 ବର୍ଷ ହେଲାଣି ଗୁଙ୍ଗୁଡି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ ଓଡ଼ିଶା କରିବେ ଦକ୍ଷିଣ ଓଡ଼ିଶା ବନ୍ଦ କରିବେ ଆଦର ସମାଧାନ ହୋଇଛି କିଛି ଦେଖୁଛନ୍ତି ଯେ ପୋଲାଭରମ ପ୍ରକଳ୍ପକୁ ନେଇ ପୋଲାଭରମ ଯୋଉ କ୍ଷତିଗ୍ରସ୍ତ ହବ ଏତେ ଆଦିବାସୀ କ୍ଷତିଗ୍ରସ୍ତ ହେବେ ସରକାର ଯାହା ତଥ୍ୟ ରଖୁଛନ୍ତି କି ଦାବି କରୁଛନ୍ତି ସରକାର ଦଳ ନେତା ପ୍ରକୃତରେ ଆଉ କିଛି ହବ ଯେ ଆଉ ବାଟ କିଛି ଅଛି ସେମିତି ରାଜ୍ୟ ସରକାର ଏଭଳି ଆଶା କରିବା ଏ ହଉଛି ବୃଥା ହବ ମୁଁ ଭାବୁଛି ତାହେଲେ କଣ ଏମିତି ରାଜନୀତି ଗୋଲ ହେଇକି ଯିବ 2018 ପର୍ଯ୍ୟନ୍ତ ସେମିତି ନାଇଁ ନାଇଁ ପ୍ରୋଜେକ୍ଟରେ ମୁଁ ଏବେ ବି କହୁଛି କେତେ କ୍ଷତିଗ୍ରସ୍ତ ହେଲେ କେତେ ବିସ୍ଥାପିତ ହେବେ ଓଡ଼ିଶାରେ କେତେ କ୍ଷତି ହେବ ସେ କଥା ତାର ତ ହିସାବ ନାହିଁ ସେ ତଥ୍ୟ କିଏ ଦେବ ସେ ତଥ୍ୟ ରାଜ୍ୟ ସରକାର ଦେବେ ବର୍ତ୍ତମାନ ସୁଦ୍ଧା ତ ରାଜ୍ୟ ସରକାର ସେ ତଥ୍ୟ ଦେଇନି ଗୋଟେ କଥା କେବଳ ବିଜେପି ଚାପ ପକଉ ଏବଂ କଂଗ୍ରେସ ସମର୍ଥନ କରୁ ଏ କଥା ହେଲେ ତାପରେ କଂଗ୍ରେସ ସବୁବେଳେ ସମର୍ଥନ ଦେଇଛି କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ କିଏ ମନା କରୁଛି ଶୁଣନ୍ତୁ ଓଡ଼ିଶାର ଯଦି ଗୋଟିଏ ଇଞ୍ଚ ଜମି ଜଳମଗ୍ନ ହୁଏ କିମ୍ବା କେହି ବିସ୍ଥାପିତ ହୁଅନ୍ତି କଂଗ୍ରେସ ଦଳ ମଧ୍ୟ ଡାଇରେକ୍ଟ ଯାଇକି ଯିବ ଯାଇପାରିବ କୋର୍ଟକୁ ଏକଥା ମଧ୍ୟ ଆମେ ଆଶ୍ୱାସନା ଦେଉଛୁ ଓଡ଼ିଶାବାସୀ ପାଇଁ ଆମେ ଯେଉଁଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା କଥା କଂଗ୍ରେସ ଦଳ ମଧ୍ୟ ଗ୍ରହଣ କରିବ କଂଗ୍ରେସ ବିଜେଡି ଭଳି କେବଳ ଲିଙ୍ଗରିଂ କରିବନି ଏ ଇସ୍ୟୁ ଥାଉ ଆମେ ରାଜନୀତି କରିଥାଉ ସେଥିରେ ପ୍ରକୃତରେ ଏମିତି ଆପଣଙ୍କର ଆନ୍ଦୋଳନ ଚାଲିଥିବ ବିକ୍ଷୋଭ ଚାଲିଥିବ 2018 ହେଇଯିବ ପ୍ରକଳ୍ପ ସରିଯିବ କିନ୍ତୁ ଖାଲି ଓଡ଼ିଶାର କଥା ନୁହେଁ ଓଡ଼ିଶା ତେଲେଙ୍ଗାନା ଏବଂ ଛତିଶଗଡ଼ ମୁଁ ଦୃଢ଼ ନିଶ୍ଚିତ ବର୍ତ୍ତମାନ ଛତିଶଗଡ଼ ଯେତେବେଳେ ତା ଦଳ ପାଇଁ କି ବିଜେପି ପାଇଁ କି ଛତିଶଗଡ଼ ସରକାର ପୁରା ନିରବ ହେଇଯାଇଛନ୍ତି ସେ ନିରବ ହୁଅନ୍ତୁ ପଛେ ଓଡ଼ିଶା ଆଉ ତେଲେଙ୍ଗାନା ଆପଣଙ୍କୁ କହିଲି ଯେ ଆପଣଙ୍କର ଗୋଟିଏ ସେଥିରେ ଗୋଟେ ପାର୍ଟି ମଧ୍ୟ ହେଉଛି କେନ୍ଦ୍ର ସରକାର କାରଣ କେନ୍ଦ୍ର ସରକାରକୁ ଫଣ୍ଡିଂ କରୁଛି କେନ୍ଦ୍ର ସରକାର ପଇସା ଦେଉଛି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି ଶୁଣନ୍ତୁ ଯେତେବେଳେ ଗୋଟିଏ ଯୋଉ ତୃତୀୟ ପକ୍ଷ ବା କେନ୍ଦ୍ର ସରକାର ଯେତେବେଳେ ସିଏ ସିଧାସଳଖ ସମର୍ଥନ ଦଉଛି ସିଏ ପଇସା ଢାଳି ଦଉଛି ସିଏ ଯେତେବେଳେ ପୁରା କହିଲା ଯେତେବେଳେ ତାକୁ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ପୁରା ଭରସା ରହିଛି ଜୁଡିସିଆରି ଉପରେ କିନ୍ତୁ ଅନ୍ୟ ପକ୍ଷରେ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଉପସ୍ଥାପନ ରହିବା କଥା ସେଇଟା ହଉନି ଛତିଶଗଡ଼ ଯେଉଁଭଳି ଭାବରେ ଲଢିବା କଥା ଆଦୌ ଲଢୁନି କେନ୍ଦ୍ର ସରକାର ଛତିଶଗଡ଼ ବିଶ୍ୱାସ ରୂପାନ୍ତରିତ ହବ ଏବଂ ବନ୍ଦ ହବ କିନ୍ତୁ କିଛି ସେମିତି ବାଟ ଦେଖାଯାଉନି ତ ପ୍ରକୃତରେ କଣ ହବ ଆଗକୁ ମାମଲା ଏମିତି ଚାଲିଥିବ ଏବଂ ପ୍ରକଳ୍ପ ସରିଯିବ ନା ଆଉ କିଛି ହବ ଏଥିରେ ତାହା ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ ସମୟ ସରିଛି ପ୍ରାଇମ୍ ଲିମିଟ୍ ରଖିବା।